କହୁଛନ୍ତି କି ଏଇ ତୁ ଗୋଟେ କଣ ଆ କହୁଥିଲୁ ବା ଆ ମାନେ ଆନନ୍ଦପୁର, ଇ ମାନେ ଇଚ୍ଛାପୁର, ସି ମାନେ ସାଲେପୁର, ଫେରିବଲା ନେଇଗଲା ଗୋଛାଏ ବାଳ। ଗୋଛାଇ ବାଳ ସେ ଗୋଛାଇ ବାଳ ହଉ କି ଯାଉ ତମର କଣ ଅଛି ସିଏ ତାକୁ ଗୋଲାପ ଫୁଲ ଦଉଛି ସିଏ ତାକୁ ବାଳ ଦଉଛି ଏଇଟା ଯୋଗଣି ଖାଟା ବାଇଆଟା ନା କଣ ଇଲୋ ମା ତୁ ଘରକୁ ଯା ବା ଏ ବା ଆରେ ବାଦଲକୁ ସାଇଡ କରି ମୋ ସାଙ୍ଗରେ କଥାବାର୍ତ୍ତା କର। ତୁ କଣ ଭାବୁଛୁ ତୋରେ ଅଧମ ପୁଅ ଅର୍ଦ୍ଧାଙ୍ଗିନୀ ପଠେଇ ପାରିବନି? ତୁ ଦେଖିବୁ ବା ତୋରେ ଅଧମ ପୁଅ ସେଇ ଅର୍ଦ୍ଧାଙ୍ଗିନୀ ଆଣିବ। ଇରେ ହେଇ ଉପରକୁ ଗନି କି ବାପାକୁ କହିଲେ କଣ ହବ ବାପା ଆସି ପଠେଇ ଦବ ଯାହା କରିବୁ ତୁ ନିଜେ କରିବୁ।